ସାଙ୍ଗମାନେ, ଆଜି ମୋ ସିନ୍ଦୁରର ଅଧିକାର ଦେଖନ୍ତୁ। ଆଦି ମୁକ୍ତିକି ଆଣିକି କୁହେ, ଜେଜେମା, ମୁଁ କହିଥିଲି ନା ମୁଁ ତୁମକୁ ମୋ ଗାର୍ଲଫ୍ରେଣ୍ଡ ସାଙ୍ଗରେ ଦେଖା କରେଇବି। ମୁକ୍ତି ହିଁ ମୋର ଗାର୍ଲଫ୍ରେଣ୍ଡ ଆଉ ମୁଁ ତାଙ୍କୁ ବାହା ହେବାକୁ ଚାହୁଁଛି। ଆଉ ଏକଥା ଶୁଣି ଧନଶ୍ରୀ ଆଉ ନତାଶା ବହୁତ ଆଶ୍ଚର୍ଯ୍ୟ ହେଇଯାଆନ୍ତି। ଧନଶ୍ରୀ କୁହେ, ଆଦି, ତୋ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ? ଘରର ଚାକରାଣିକି ମାଲିକାଣୀ କରିବାକୁ ଚାହୁଁଛୁ? ନତାଶା କୁହେ, ଆ ପରି ଝିଅ ତ ଏଇ ସ୍ୱପ୍ନ ନେଇକି ଆସନ୍ତି ନା, ଆଉ ଇଏ ଏଡ଼ିଙ୍କୁ ଫସେଇକି ତା ସ୍ୱପ୍ନ ପୂରଣ କରିବାକୁ ଚାହୁଁଛି। ଧନଶ୍ରୀ କୁହେ, ଯାହା ମୁଁ କେବେ ହେବାକୁ ଦେବିନି। ଧନଶ୍ରୀ ମୁକ୍ତିର ହାତ ଧରି ବାହାରକୁ ନେଉଥିବା ବେଳେ ଆଦି ଧନଶ୍ରୀକୁ ଅଟକାଇ ଦିଏ ଆଉ କୁହେ, ମୋ ଉର୍ବି ୱାଇଫ୍ ସାଙ୍ଗରେ ଏମିତି କିଏ ବିହେଭ୍ କଲେ ମୁଁ ଜମା ବି ବରଦାସ୍ତ କରିବିନି। ମୋ ଗାର୍ଲଫ୍ରେଣ୍ଡ, ଏ ଘରର ଭାବି ବୋହୂ, ମୋ ଭାବି ସ୍ତ୍ରୀ ମୁକ୍ତି ଆଦିତ୍ୟ ଦାସ। ଏକଥା ଶୁଣି ମୁକ୍ତି ଆଶ୍ଚର୍ଯ୍ୟ ହେଇଯାଏ। ସାଙ୍ଗମାନେ, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଛୋଟ ଲାଇକ୍ଟେ କରିଦିଅନ୍ତୁ, କାହିଁକିନା ମୁଁ ଏଇଭଳି ଭିଡ଼ିଓ ଆପଣମାନଙ୍କ ପାଇଁ ସବୁଦିନ ଆଣିଦେବି। ଜୟ ଜଗନ୍ନାଥ।